ଜୟ ଶ୍ରୀରାମ ସାଙ୍ଗମାନେ। ଆନନ୍ଦ ଓ ଉଲ୍ଲାସର ପର୍ବ ପବିତ୍ର ହୋଲି ପର୍ବ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ହୋଲି ଖେଳିବା ପାଇଁ ପ୍ରଥମେ ଆସି ପହଞ୍ଚିଥିଲି ଆମ ବାଲେଶ୍ୱରର ପ୍ରିୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତଥା ଆମର ପ୍ରିୟ ନନା। ନନାଙ୍କ ପାଖରୁ ଆଶୀର୍ବାଦ ନେଇ ଆରମ୍ଭ କଲି ଏବଂ କିଛି କଥାବାର୍ତ୍ତା କରି ଆରମ୍ଭ କଲି ରଙ୍ଗ ଖେଳ। କୁନି କୁନି ପିଲାଙ୍କର ରଙ୍ଗ ଖେଳ ଅତି ନିଆରା ଥିଲା। ସେମାନେ ଟିକେ ରଙ୍ଗ ଲଗାଇବା ପାଇଁ ପଛେ ପଛେ ଗୁଡ଼ାଉଥିଲେ। चलो आशा କରାଯାଉଛି तो क्या दस कर खबर कर भी भाई नहीं नहीं घर ସେମାନଙ୍କ ସହ ରଙ୍ଗ ଖେଳି ସାରିବା ପରେ ମୁଁ ଆସି ପହଞ୍ଚିଥିଲି ମୋର ଭାଇଙ୍କ ସହିତ ରଙ୍ଗ ଖେଳିଲି ଏବଂ ବହୁତ ଅତି ଆପଣାର ମୋ ବନ୍ଧୁଙ୍କ ସହିତ ମଧ୍ୟ ରଙ୍ଗ ଖେଳିଲି। ଆଉ ଆଜି ଦିନଟାକୁ ବହୁତ ଏନ୍ଜୟ ମଧ୍ୟ କଲି। बोलो नेचुरल ना किस मिक्सिंग करछो अरे मुंडा मुंडा ना ना मुंडा मारे समस्त गला सारा गुआसा ना पानी में ना बुलिम बुलिम ରଙ୍ଗ ଖେଳ ଭିତରେ ମୋର ଜଣେ ଭାଉଜ ମୋର ବହୁତ ଦୟନୀୟ ଅବସ୍ଥା କରିଦେଲେ ଏବଂ ମୋତେ ଏମିତି ଭୂତ କଲେ। ମୁଁ ଘରକୁ ଆସିବା ପରେ ଆପଣ ଜାଣିଥିବେ ମୋର ଯେଉଁ କୋଟି ଆଉ ଗୁନୁ ଦୁଇ ଜଣ ମୋତେ ଦେଖିକି ଦୌଡ଼ିକି ପଳେଇଲେ। ମୁଁ ତାଙ୍କୁ ଯେତେ ପାଖକୁ ଡାକିବା ପାଇଁ ଚେଷ୍ଟା କଲି ସେମାନେ ପାଖକୁ ଆସିକି ମଧ୍ୟ ଦୌଡ଼ିକି ପଳେଇ ଯାଉଛନ୍ତି। ତେଣୁ ଏହା ଥିଲା ମୋର ଆଜି ଦିନ ସାରାରେ कोटी हाँ बे गुनु आ आ आ आ आ आ बे राखी सुने आ कोटी कोटी ମଜାକ ମସ୍ତି ଓ ଉପଭୋଗ ଆପଣଙ୍କ ସହିତ ସେୟାର କରି ବହୁତ ଖୁସି ଲାଗିଲା। ଏବଂ ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କମେଣ୍ଟ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।